ମୁଁ ଡକ୍ଟର ଶିବ ପ୍ରସନ୍ନ ପାଠୀ ଆପଣମାନଙ୍କୁ ଆଜି ମୁଁ ମୋର ଏଇ ଭିଡ଼ିଓର ଆଲୋଚନା ଚକ୍ରରେ ରଖିବି ଦ ସୂର୍ଯ୍ୟବଂଶୀ ଗଜପତି ଇନ୍ ଓଡ଼ିଶା କୋଶ୍ଚିନ୍ ଏନ୍ ଆନ୍ସର ଏହା ପିଲାମାନେ ହେଉଛି ମୋର ସୂର୍ଯ୍ୟବଂଶୀ ଗଜପତି ରାଜବଂଶର ଶେଷ ପ୍ରଶ୍ନ ଉତ୍ତର ଭିଡ଼ିଓ ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା ଯାହା କରିବା ପିଲାମାନେ ସୂର୍ଯ୍ୟବଂଶୀ ଗଜପତିମାନଙ୍କର ଥ୍ରୀ ଅର୍ଥର୍ସ ପୁସ୍ତକରୁ ମୁଁ ଏସବୁ ସଂଗ୍ରହ କରିଛି ପ୍ରଶ୍ନ ଉତ୍ତର ଆପଣମାନେ ପଢ଼ିବା ସମୟରେ ମଧ୍ୟ ମିଳାଇ ନେବେ ଆପଣମାନଙ୍କର ପୁସ୍ତକ ସହିତ ମିଳେଇ ନେବେ କେଉଁ ଅଞ୍ଚଳରୁ ପ୍ରଶ୍ନଗୁଡ଼ିକୁ ମୁଁ ସଂଗ୍ରହ କରିଅଛି ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଆଲୋଚନା ପିଲାମାନେ ଲମ୍ବା ଭିଡ଼ିଓ ଅଛି ବହୁତ ସିରିଜ୍ ହେଉଛି ଆପଣମାନଙ୍କର ହିତ ଉଦ୍ଦେଶ୍ୟରେ ମୁଁ ଘଣ୍ଟା ଘଣ୍ଟା ପ୍ରସ୍ତୁତ କରୁନାହିଁ ଗୋଟିଏ ଗୋଟିଏ ଭାଗ କରି କୋଡ଼ିଏ କୋଡ଼ିଏ ଗୋଟିଏ ପ୍ରଶ୍ନକୁ ମୁଁ ଆଲୋଚନା କରୁଅଛି କାହିଁକି ସମୟ ଅନୁଯାୟୀ ଆପଣମାନେ ଆପଣଙ୍କର ସ୍ଥିର ସମୟରେ ଦେଖିନେବେ ଯେଉଁ ସମୟରେ ଆପଣମାନେ କିଛି ଅନୁଭବ କରୁଛନ୍ତି ଯେ ଭିଡ଼ିଓ ଟିକିଏ ପଢ଼ିବି କିଛି ଶିଖିବି ସେହି ସମୟରେ ଦେଖିନେବେ ଆପଣମାନଙ୍କର ଏଇ ଅଭ୍ୟାସ ଆମର ଏଇ ଭିଡ଼ିଓକୁ ଆଲୋଚନାକୁ ଦେଖିବା ଆପଣମାନଙ୍କ ପରୀକ୍ଷାରେ କୃତକାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି ଚାଲନ୍ତୁ ଆମେ ପ୍ରଥମ ପ୍ରଶ୍ନ ଦେଖିବା ହୁ ଆର୍ ଦ ଅଥର ଅଫ୍ କେଶବ କୋଇଲି ଗଜପତି ରାଜବଂଶ ଶାସନ ସମୟରେ କେଶବ କୋଇଲି ଲେଖାଯାଇଛି ପିଲାମାନେ କେଶବ କୋଇଲି ଏବେ ବି ରହିଅଛି ଗାଁ ଗହଳିରେ ଯଦି ନାରୀମାନଙ୍କୁ ଦେଖିବେ କେସବ କୋଇଲିକୁ ପଢ଼ନ୍ତି ଅଧ୍ୟୟନ କରନ୍ତି ପୁରୁଣା ଲୋକ ବର୍ତ୍ତମାନ ୟଙ୍ଗ୍ ପିଲାଙ୍କର ତ ଅଧ୍ୟୟନ ମାଧ୍ୟମ ୟୁଟ୍ୟୁବ୍ ଆଉ ମୋଟିଭେସନ୍ ଆଉ ମୋଟିଭେସନ୍ ଦେଖିବେ ୟୁଟ୍ୟୁବ୍ ଦେଖିବେ ଆଧୁନିକ ମାନେ ଅଗ୍ରଗତିରେ ଥିବା ଯେଉଁ ଜନତା ସେମାନଙ୍କର କାହାଣୀ ଦେଖିବେ ଆଉ କେସବୁ କୋଇଲି ପଢ଼ିବା ପାଇଁ ସମୟ କାହିଁ ପିଲାଙ୍କ ପାଖରେ ଇତିହାସରେ ଅଧ୍ୟାପକ ହେବା ପାଇଁ ବାଧ୍ୟ ହୋଇକି ପଢ଼ିବା କଥା ତ କେଶବ କହିଲି କିଏ ରଚନା କରିଛନ୍ତି ପଚାରିଛି ସାରଳା ଦାସ ଦେଇଛି ଅପସନ୍ରେ ହେବନି ପିଲାମାନେ ସାରଳା ଦାସ ଲେଖିଛନ୍ତି ମହାଭାରତ ଓଡ଼ିଆରେ ବିଲଙ୍କା ରାମାୟଣ ମଧ୍ୟ ଓଡ଼ିଆରେ ରଚନା କରିଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୁଁ ସବୁ ଭିଡ଼ିଓରେ କେବଳ ମହାଭାରତଟିକୁ କହିଥିଲି ଏଇ ଭିଡ଼ିଓରେ କହୁଛି ବିଲଙ୍କା ରାମାୟଣ ମଧ୍ୟ ସେ ରଚନା କରିଛନ୍ତି ଓଡ଼ିଆ ଭାଷାରେ ଆପଣମାନେ ଗୁରୁତ୍ୱର ସହିତ ମନେ ରଖିବେ ଷ୍ଟାର୍ ବାଲା ପ୍ରଶ୍ନ ପ୍ରଶ୍ନ ଆସିଯାଇପାରେ ବଳରାମ ଦାସ ଦେଇଛି ପିଲାମାନେ বলরাম দাস ওড়িয়ার রামায়ণ রচনা করছেন বিলঙ্কা রামায়ণ কি সারা দাস রামায়ণ কি রচনা করছেন বলরাম দাস জগন্নাথ দাস রচনা করছেন পিলা মানে অপশন দিয়েছে জগন্নাথ দাস সে রচনা করছেন ভাগবত ওড়িয়ার যাকে আমি বাইবল কৌছ এন্ড মর্কন্ড দাস পি এটার উত্তরটি হব কর এ ମାର୍କଣ୍ଡ ଦାସ ସେ ହେଉଛନ୍ତି କେଶବ କୋଇଲିର ରଚୟିତା କେଶବ କୋଇଲି ଗଜପତିମାନଙ୍କର ଶାସନ ସମୟରେ ରଚନା କରାଯାଇଥିଲା ଦୁଇ ନମ୍ବର ପ୍ରଶ୍ନକୁ ଦେଖିବା ପିଲାମାନେ ହୁ ଆଜ୍ ନଟ୍ ଆନ୍ ଓଡ଼ିଆ ପଏଟ୍ ଡ୍ୟୁରିଂ ଦ ଟାଇମ୍ ଅଫ୍ ଗଜପତି ରୁଲ୍ ଇନ୍ ଓଡ଼ିଶା ଗଜପତି ଶାସକମାନେ ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲେ ସେ ଭିତରେ ଜଣେ ଏଇ ଯେଉଁ ଚାରିଜଣ କବି ଅପସନ୍ ଦେଇଛନ୍ତି ଏ ଭିତରୁ କିଏ ଓଡ଼ିଆ କବି ନଥିଲେ ଦେଖିବା ଭର୍ଷ ଦାସ ପିଲାମାନେ ଭର୍ଷ ଦାସ ଓଡ଼ିଆ କବି ଥିଲେ ଗଜପତି ଶାସନରେ ମନେ ରଖିଥାନ୍ତୁ ନା ଏଠି ଦାମୋଦର ଦାସ ଏ ବି ଓଡ଼ିଆ କବି ଥିଲେ ଗଜପତି ଶାସନ ସମୟରେ ଚୈତନ୍ୟ ଦାସ ଏ ବି ଓଡ଼ିଆ କବି ଥିଲେ ତ ପିଲାମାନେ ଏଠି କବିଗୁଡ଼ିକ ଫେମସ୍ କବି ଗଜପତିମାନଙ୍କର ମନେ ରଖନ୍ତୁ ଭର୍ଷ ଦାସ ଦାମୋଦର ଦାସ ଚୈତନ୍ୟ ଦାସ କାଳିଦାସ ଦେଇଛନ୍ତି ପିଲାମାନେ କାଳିଦାସ ଏଇଠି ହବନ କାଳିଦାସ ରହିଲେଣି ପିଲାମାନେ ଚତୁର୍ଥ ସେଞ୍ଚୁରୀର କଥା कालिदास एड उत्तर टी बिर डी कालिदास कालिदास नथिले गजपति शासन समय र ओडिया ओडिया भाषा हिँड जाने त भर्ष दास दामोदर दास चैतन्य दास हौ कवि गजपति राजवंशर फेमस कवि बर्तमा नेक्स्ट प्रश्न व्हिच गजपति रूलर बिल्ट कपिलेश्वर टेम्पल नियर भुवनेश्वर गजपति शासन समय र के गजपति राजा ଭୁବନେଶ୍ୱର ନିକଟରେ କପିଳେଶ୍ୱର ମନ୍ଦିର ନିର୍ମାଣ କରିଛନ୍ତି ବଢ଼ିଆ ପ୍ରଶ୍ନଟିଏ ସ୍ଥାପତ୍ୟ ଉପରେ ପ୍ରଶ୍ନ ନଥିଲା ଏହା ଶେଷ ଭିଡ଼ିଓ ତେଣୁ ସ୍ଥାପତ୍ୟ ଉପରେ ପ୍ରଶ୍ନ ଆସିଗଲା ସ୍ଥାପତ୍ୟ ତ ଓଡ଼ିଶା କଳା ସ୍ଥାପତ୍ୟ ଅତ୍ୟନ୍ତ ଗୌରବମୟ ପିଲାମାନେ ଆମର କଳିଙ୍ଗ ଆର୍ଟ ଫେମସ୍ ଆର୍ଟ ଓଡ଼ିଶାର ହେଉ ଛାଡ଼ନ୍ତୁ କିଏ ତିଆରି କରିଥିଲେ କପିଳେଶ୍ୱର ମନ୍ଦିର କପିଳେନ୍ଦ୍ର ଦେବ ପୁରୁଷୋତ୍ତମ ଦେବ ହମ୍ବୀର ଦେବ ପ୍ରତାପ ରୁଦ୍ର ଦେବ ପିଲାମାନେ ଏଇଠି କପିଳେଶ୍ୱର ମନ୍ଦିରଟି କପିଳେନ୍ଦ୍ର ଦେବଙ୍କ ଶାସନ ସମୟରେ ନିର୍ମାଣ କରାଯାଇଥିଲା କପିଳେନ୍ଦ୍ର ଦେବଙ୍କର ଆହୁରି କଣ ଗୁତିତ୍ୱ ପିଲାମାନେ ସେ ହଉଛନ୍ତି ପ୍ରତିଷ୍ଠାତା ଏଇ ସୂର୍ଯ୍ୟବଂଶୀ ଗଜପତି ରାଜବଂଶର ପ୍ରତିଷ୍ଠାତା ହେଉଛନ୍ତି କପିଳେନ୍ଦ୍ର ଦେବ ସେ ତାଙ୍କ ଶାସନ ସମୟରେ ଭୁବନେଶ୍ୱର ନିକଟରେ ପୁରୁଷୋତ୍ତମ ସରି କପିଳେଶ୍ୱର ମନ୍ଦିର ନିର୍ମାଣ କରିଛନ୍ତି ତ ଚତୁର୍ଥ ନମ୍ବର ପ୍ରଶ୍ନଟିକୁ ଦେଖିବା ପିଲାମାନେ ସେଦିନ ନମ୍ବର ହୁ ବିଲ୍ ସୁନ୍ଦର ମାଧବ ଟେମ୍ପୁଲ୍ ଏଇଟ ପୁରୁଷୋତ୍ତମ ଇନ୍ ଦା ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ପିଲାମାନେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମ ବୋଲି ଗୋଟିଏ ଗାଁ ରହିଅଛି ସହର ରହିଅଛି ଛୋଟ ସହରଟିଏ ପୁରୁଷୋତ୍ତମପୁର ରହିଅଛି ସେହି ପୁରୁଷୋତ୍ତମପୁର ଅଞ୍ଚଳର ସୁନ୍ଦର ମାଧବ ମନ୍ଦିର ରହିଅଛି ତାକୁ କିଏ ନିର୍ମାଣ କରିଛନ୍ତି ପିଲାମାନେ ଅପସନ୍ ଦେଇଛି କପିଳେନ୍ଦ୍ର ଦେବ ହମ୍ବୀର ଦେବ ପୁରୁଷୋତ୍ତମ ଦେବ ପ୍ରତାପ ରୁଦ୍ର ଦେବ ଏଇଟା ହେବ ପିଲାମାନେ ପୁରୁଷୋତ୍ତମ ଦେବ ପୁରୁଷୋତ୍ତମ ଦେବଙ୍କର ଶାସନ ସମୟରେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମରେ ସୁନ୍ଦରମାଧବ ମନ୍ଦିର ପ୍ରତିଷ୍ଠା କରିଥିଲେ ପୁରୁଷୋତ୍ତମ ଦେବ ପିଲାମାନେ ଏଇ ପୁରୁଷୋତ୍ତମ ପୁର ଯେଉଁ ହେଇଛି ଏଇଟା ମଧ୍ୟ ଗୋଟିଏ ଶାସନରୁ ଆରମ୍ଭ ହୋଇଛି ଗାଁଟି ବ୍ରାହ୍ମଣ ଶାସନ ପୁରୁଷୋତ୍ତମ ଦେବ ହିଁ ଏଇଟା ପ୍ରତିଷ୍ଠା କରିଥିଲେ ଏଇଟା ହିଁ ମନେ ରଖିଥାନ୍ତୁ ପିଲାମାନେ ଏବେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା ପଞ୍ଚମ ନମ୍ବର ପ୍ରଶ୍ନ ହୁ ବିଲ୍ ধবলে টেম্পল নি কটক কটকর ধবলেশ্বর অত্যন্ত প্রসিদ্ধ পিলা মানে ভাল পর্যটন স্থানটি ঠাকুর দর্শন করার সহ আপন মানে যাই মহাদেব দর্শন করার সহ ভ্রমণ করপারে এই ধবলেশ্বর মন্দির যা পিলা মানে অনুভব করে আপনার ঝুলা পোলর মজা মধ্যে পে সতর্কতার সহ আপনার যাত্রা করবে যদি যাবে কটক দেখা বহু পুরোনা মন্দিরটিয়ে ইতিহাস ছাত্র ছাত্রী হিসাব দেখভব করে। ହୁ ବିଲ୍ ଟୁ ଧବଳେଶ୍ୱର ଟେମ୍ପୁଲ୍ ନିଅର କଟକ କଟକ ପାଖରେ ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଛନ୍ତି ପୁରୁଷୋତ୍ତମ ଦେବ ହେବନି ପିଲାମାନେ ସେ ପୁରୁଷୋତ୍ତମ ଦେବ କ'ଣ ନିଆଁ କଲେ ଗଞ୍ଜାମ ଜିଲ୍ଲାର ପୁରୋସ୍ତମପୁରଠାରେ ସୁନ୍ଦରମାଧବ ମନ୍ଦିର ନିର୍ମାଣ କଲେ ପ୍ରତାପ ରୁଦ୍ର ଦେବ ପ୍ରତାପ ରୁଦ୍ର ଦେବ ପିଲାମାନେ ଉତ୍ତରଟି ହେବ ବି ପ୍ରତାପ ରୁଦ୍ର ଦେବ ତାଙ୍କ ଶାସନ ସମୟରେ ବହୁତ ଲମ୍ବା ବର୍ଷ ଶାସନ କରିଛନ୍ତି ପିଲାମାନେ ପ୍ରତାପ ରୁଦ୍ରଦେବ ତାଙ୍କରି ଶାସନ ସମୟରେ সেই কটক নিকটৰ ধৱেশ্বৰ মন্দিৰ নিৰ্মান কৰি নেক্সট দিছে ক' পিলাণি কপিন্দ্ৰ দেৱ কপিন্দ্ৰদেৱ সময়ৰ হি নীডা সেইটো প্ৰাথমে হম্বীৰ দেৱ হম্বীৰদেৱ হ'ব নি যুদ্ধযাত্ৰা কৰোঁতে যুদ্ধ ঠাইৰ গোটেই ৱাৰফেয়াৰ কিং সেই যুৱৰাজ ছিলে তাৰ পঞ্চমৰ উত্তৰটি পিলা মানে হ'ব যে বি প্ৰতাপ ৰুদ্ৰদেৱ ষষ্ঠ নম্বৰ প্ৰশ্ন দেখিব পিলা মানে হুইজ

ଟେକ୍ସ ଅନ୍ ସାଲ୍ଟ ଆଣ୍ଡ କାଉ ପିଲାମାନେ ଗଜପତି ରାଜାମାନେ ଏହି କରଟା ସଂଗ୍ରହ କରୁଥିଲେ ଲବଣ ଉପରେ ଆଉ କଉଡ଼ି ଉପରେ କର ସେମାନେ ସଂଗ୍ରହ କରୁଥିଲେ ଟେକ୍ସ ସ୍କ୍ୟୁଜିଙ୍ଗ୍ ଅଏଲସ୍ ଯେଉଁ ବିଭିନ୍ନ ମଞ୍ଜି ଯେଉଁ ଆମେ ଯେମିତି କାଲରୁ ତେଲ ବାହାର କରୁଛନ୍ତି ସୋରିଷରୁ ତେଲ ବାହାର କରୁଛନ୍ତି ରାଶିରୁ ତେଲ ଯେଉଁ କୃଷି ଉତ୍ପାଦିତ ସିଡ଼ସ୍ ମଞ୍ଜିରୁ ପେଡ଼ିକି ଯେଉଁ ତେଲ ବାହାର କରୁଥିଲେ ସେ ତେଲ ଉପରେ ମଧ୍ୟ ସେମାନେ କର ସଂଗ୍ରହ କରୁଥିଲେ ଏଇଟା ବି ଠିକ୍ ଟେକ୍ସ ଅନ୍ ମ୍ୟାରିଜ ବିବାହ କଲେ ମଧ୍ୟ କର ଦେବାକୁ ପଡ଼ୁଥିଲା ରାଜାଙ୍କୁ ଏଇଟା ମଧ୍ୟ ଠିକ୍ ଗଜପତି ରାଜାମାନେ ଏଇ କର ବି ସଂଗ୍ରହ କରୁଥିଲେ ଟେକ୍ସ ଅନ୍ ରିଲିଜିନ୍ ଏଇଟା ନଥିଲା ପିଲାମାନେ ଧର୍ମକୁ ଭିତ୍ତି କରିକି ସେମାନେ କୌଣସି କର ସଂଗ୍ରହ କରୁନଥିଲେ ତ ଛଅର ଉତ୍ତରଟି ହେବ ପିଲାମାନେ ଡି ଯେ କୌଣସି ଧର୍ମ ଭିତ୍ତିକ କର ଗଜପତିମାନଙ୍କର ଶାସନ ସମୟରେ ଓଡ଼ିଶାରେ ସଂଗ୍ରହ କରାଯାଉନଥିଲା ତ ଏଇଟା ଯଦି ଇମ୍ପୋର୍ଟେଣ୍ଟ ଉପରର ତିନିଟା ଇମ୍ପୋର୍ଟେଣ୍ଟ ପିଲାମାନେ ସାଲ୍ଟ ଅଏଲ୍ ଟେକ୍ସ ମ୍ୟାରେଜ୍ ଟେକ୍ସ ପ୍ରଚାର ଦେଇପାରେ ଟେକ୍ସଟ ନେଉଥିଲେ ନା ନାହିଁ ନେଉଥିଲେ ଏ ଉପରେ ସାଲ୍ଟ ଉପରେ ନେଉଥିଲେ ତେଲ ଉପରେ ନେଉଥିଲେ ବିବାହ ଉପରେ ନେଉଥିଲେ ତ ଏଇଟା ଛଅର ଉତ୍ତରଟା ହେବ ପିଲାମାନେ ଡି ସତର ନମ୍ବର ପ୍ରଶ୍ନକୁ ଆମେ ଦେଖିବା ହୁଇଜ୍ କଏନ୍ ଡି ନଟ୍ ୟୁଜ୍ ଡ୍ୟୁରିଙ୍ଗ୍ ଦ ଗଜପତି ରୁନ୍ ଓଡ଼ିଶା ଗଜପତି ଶାସନ ସମୟରେ କେଉଁ କଏନ୍ଟା ବ୍ୟବହାର କରୁନଥିଲେ ଦେଖନ୍ତୁ ଆଉଥିରେ ସେମିତି ଗୋଟିଏ ପ୍ରଶ୍ନ ତ ଆମକୁ ଜଣାପଡ଼ିଛି ସେ କେଉଁ କେଉଁ କଏନ୍ ବ୍ୟବହାର କରୁଥିଲେ ଗୋଲ୍ଡ ସିଲଭର୍ କାଉରୀ ପେପର ନୋଟ୍ ପେପର ନୋଟ୍ ପିଲାମାନେ ଉତ୍ତରଟିଏ ହେବ ସାତର ଡି ପେପର ନୋଟ୍ ସେ ସମୟରେ ନଥିଲା ସୁନା କଏନ୍ ମଧ୍ୟ କିଛି ମାତ୍ରାରେ ବ୍ୟବହାର ହେଉଥିଲା ସିଲଭର କଇନ୍ ବ୍ୟବହାର ହେଉଥିଲା କାଉରୀକୁ ବ୍ୟବହାର କରାଯାଉଥିଲା ବ୍ୟବସାୟ କ୍ଷେତ୍ରରେ ପଦାର୍ଥ କିଣା ବିକା କ୍ଷେତ୍ରରେ ଏଗୁଡ଼ିକୁ ବ୍ୟବହାର କରୁଥିଲା ଗୋଲ୍ଡ ସିଲଭର୍ କାଉରୀ ଏଗୁଡ଼ିକ କଇନ ରୂପେ ଟଙ୍କା ରୂପେ ବ୍ୟବହାର କରାଯାଉଥିଲା ତ ସାତ ନମ୍ବରର ଉତ୍ତରଟି ହେବ ଡି ସେ ସମୟରେ ନୋଟ୍ କଏନ୍ ପ୍ରଚଳିତ ହୋଇନଥିଲା ସେମାନେ ଜାଣିନଥିଲେ ତ ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନ ଦେଖିବା ହୁଇଚ୍ ଯୁବରାଜ ଆଜପତି ଡାଇନାଷ୍ଟି ସୁଇସାଇଡ୍ ଦା ଇନ୍ ଦା କ୍ରିଷ୍ଣଦେବ ରାୟ କୋର୍ଟ ପିଲାମାନେ ଗଜପତି ରାଜବଂଶର ଜଣେ ଯୁବରାଜ ବିଜୟନଗର ରାଜା କୃଷ୍ଣଦେବ ରାୟଙ୍କର ରାଜଦରବାରରେ ଆତ୍ମହତ୍ୟା କରିଥିଲେ ଅତ୍ୟନ୍ତ ଦୁଃଖଦ କାହାଣୀଟି କିନ୍ତୁ ପରୀକ୍ଷା ପାଇଁ ଆମକୁ ଗୁରୁତ୍ୱପୂର୍ଣ୍ଣ ଆମେ ସବୁ ମନେ ରଖିବାକୁ ପଡ଼ିବ ତ ସେ ଯୁବରାଜ ଜଣକ କିଏ ଏଠି ଦେଇଛି ହମ୍ବୀର ଦେବ ହେବନି ପିଲାମାନେ ସେ ତ ମହାପରାକ୍ରମୀ ସେ କେହି ପରାଜୟ ହେଇନାହାନ୍ତି ହମ୍ବୀର ଦେବ ମହାପାତ୍ର ସେ ମଧ୍ୟ ମହାପରାକ୍ରମୀ ସେ ହେଉଛନ୍ତି ହମ୍ବୀର ଦେବଙ୍କର ପୁତ୍ର ସେ ଗଭର୍ଣ୍ଣର ରୂପେ କାର୍ଯ୍ୟ କରୁଥିଲେ ବିରବାର ପିଲାମାନେ ଆଠର ଉତ୍ତରଟା ହେବ ପିଲାମାନେ ଏହି ବୀରଭର ବୀରବାର କ'ଣ କରୁଥିଲେ ପିଲାମାନେ ସେ ଥିଲେ ପ୍ରତାପ ରୁଦ୍ର ଦେବଙ୍କର ପୁତ୍ର ଏବଂ କ୍ରିଷ୍ଣଦେବ ରାୟ তা বন্দী করি নিয়ে যাই যুদ্ধের পরাজয় হওয়া পরে এবং কাহণীটিয়ে রয়েছে বীরভদ্রক সহিত গোটি নিম্ন জাতির লোক সহ খন্ডা লড়াই করার আদেশ দিয়ে কৃষ্ণদেব রায় তাঁকর পারঙ্গন্দা জাণ যুদ্ধর কিন্তু বীরভদ্র রাজাপুত্র হয়ে সে କଥାକୁ ଗ୍ରହଣ କରିନଥିଲେ କିନ୍ତୁ ତରବାରିଟିକୁ ଉଠେଇ ଆଣିଥିଲେ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ଏବଂ ସେ ତରବାରିରେ ନିଜେ ମୃତ୍ୟୁବରଣ କରିଥିଲେ ପିଲାମାନେ ଆତ୍ମହତ୍ୟା କରିଦେଇଥିଲେ ବୀର ପଛଗୁଞ୍ଚା କେବେ ନାହିଁ ବୀରର ଜାତକ ପଛଗୁଞ୍ଚା ନାହିଁ ରାଜାପୁତ୍ର ନିଜର ସମ୍ମାନ ରକ୍ଷା କରିବା ଉଦ୍ଦେଶ୍ୟରେ ବୀରଭଦ୍ର ପ୍ରତାପ ରୁଦ୍ରଙ୍କର ଦେବଙ୍କର ପୁତ୍ର କ୍ରିଷ୍ଣଦାୟବରଙ୍କ ରାଜଦରବାରରେ ଆତ୍ମହତ୍ୟା କରିଥିଲେ আঠার উত্তরটা হব পিলা মানে সি গোবিন্দ বিদ্যাধর কাইছে পিলা মানে গোবিন্দ বিদ্যাধর হোচা প্রতাপ রুদ্রদেব জমডে এমবিডিএস মিনিষ্টর যতরাধিকারী মানুষ হত্যা করি ভূই রাজবংশ প্রতিষ্ঠা করে গজপতি রাজবংশ পরে ওড়িশার ভূই মান শাসন আরম্ভ হয়েছিল বর্তমানে দেখি পিল প্রশ্ন কছ হেমস ফিমেল পোয়েট এন্ড প্রিনসেস অফ গজপতি ম্যারাইড উইথ বিজয়ানগর কিং কৃষ্ণদেব রায় ଓଡ଼ିଶାର ଯିଏକି ରାଜକନ୍ୟା ଜଣେ ଏକାଧାରାରେ କବି ସେ ଗଜପତି ରାଜବଂଶର ବିଜୟାନଗର ରାଜା କ୍ରିଷ୍ଣଦେବ ରାୟଙ୍କୁ ବିବାହ କରିଥିଲେ ସେ କିଏ ଏଠି ପଦ୍ମାବତୀ ଦେଇଛି ପିଲାମାନେ ହେବ ନାହିଁ ପଦ୍ମାବତୀ ହେଉଛନ୍ତି ବିଜୟାନଗର ରାଜ୍ୟର ରାଜା ସାଲୁବନରସିଂହଙ୍କର କନ୍ୟା ହେବ ନାହିଁ ଉତ୍ତର ସେ ଓଡ଼ିଶାରେ ବୋହୁ ହୋଇଥିଲେ ବିବାହ କରିଥିଲେ জগমোহিনী পিলা মানে এই উত্তরটি হব পেন জগমোহিনী জগমোহিনী হোক প্রতাপুদ্রদেব কন্যা যতাপ রুদ্রদেব যুদ্ধরে লম্বা যুদ্ধরে যেতবেল পর্পারে না বিজানগর রাজা কৃষ্ণদেব রায় ভিতরে যে চুক্তি হয়েছে সেই চুক্তি ভিতরে এই গোটি জিনিসবি রইল যে প্রতাপুদ্রদেব তাঁর কন্যা জগমোহিনী দেবী କ୍ରିଷ୍ଣଦେବ ରାୟ ବିଜୟନଗର ରାଜାଙ୍କ ସହିତ ବିବାହ ଦେବେ ଆଉ ସେ ଦେଇଥିଲେ ବି କିନ୍ତୁ କାହାଣୀଟିଏ ରହିଅଛି ଜଗମୋହିନୀ ଦେବୀଙ୍କୁ ପ୍ରତାପରୁ ଇଏ ବିଜୟନଗର ରାଜା କ୍ରିଷ୍ଣଦେବ ରାୟ କେବେ ବିଶ୍ୱାସ କଲେ ନାହିଁ କାହିଁକି ତାଙ୍କ ମନରେ ଥିଲେ ତାଙ୍କ ବାପାଙ୍କର ପରାଜୟର ଚୁକ୍ତି ହିସାବରେ ସେ ଆସିଛନ୍ତି ଦ୍ୱିତୀୟରେ ତାଙ୍କ ଭାଇ ତାଙ୍କ ରାଜଦରବାରରେ ଆତ୍ମହତ୍ୟା କରିଛନ୍ତି ବିଜୟନଗର ରାଜା କୃଷ୍ଣଦେବ ରାୟ ସବୁବେଳେ ତାଙ୍କୁ ଏକା ରଖିଲେ ଗୋଟିଏ ପ୍ୟାଲେସରେ এই কথা দিনে জগমোহনী দেবী তা রচনার বিভিন্ন পুস্তকরে রচনা করি তাঁর দুঃখ বিরিত জীবন দুঃখ লিখুটি কাহী রয়েছে ভেরি টুইস্টেবুল পরীক্ষা পেয়ে ভিডিও লম্বা করেদলে হবনি এটি মনে রাখত জগমোহিনী হোক প্রতারুদ্র কন্যা গজপতি রাজবংশর মানে যুব কন্যা সে বহু কৃষ্ণাদেব রায় সহ এটা উত্তরটি পিলা মানে হব বি তো পৃথিবী মহাদেবী পিলা মানে পৃথিবী মহাদেবী ପୃଥିବୀ ମହାଦେବ ହେଉଛନ୍ତି ସେ ସୋମବଂଶୀ ରାଜବଂଶକୁ ପଳେଇଲା ପୃଥିବୀ ମହାଦେବୀ ହେଉଛନ୍ତି ସୋମବଂଶୀ ରାଜବଂଶର ସେ କନ୍ୟା ବିବାହ କରିଥିଲେ ଭୌମକର ମାନଙ୍କର ସହିତ ସେ ଭିତରୁ ଆମେ ପଶିବାନି ତ୍ରିଭୁବନ ମହାଦେବୀ ମଧ୍ୟ ହେବନି ପିଲାମାନେ ସେ ମଧ୍ୟ ହେଉଛନ୍ତି ଭୌମକର ମାନଙ୍କର ରାଣୀ ତ ସି ଆଉ ଡି ହେଉଛି ଭୌମକର ରାଜବଂଶର ଏ ନବମର ଉତ୍ତରଟା ହେଇଛି ପିଲାମାନେ ବି ଏବେ ଆମେ ଦେଖିବା ଦଶମ ହୁ ଆର୍ ଦ ଅଥର ଆଫ୍ ଚୈତନ୍ୟ ମଙ୍ଗଳ ସେଇ ଗଜପତି ଶାସନ ସମୟରେ ଚୈତନ୍ୟ ମଙ୍ଗଳ ରଚନା କରାଯାଇଛି ତା'ର ଲେଖକ କିଏ ବଳରାମ ଦାସ ହେବନି ପିଲାମାନେ ବଳରାମ ଦାସ ତ ଅନ୍ୟ କ'ଣ ରଚନା କରିଛନ୍ତି ବଳରାମ ଦାସ କ'ଣ ରଚନା କରିଛନ୍ତି ପିଲାମାନେ ରାମାୟଣ ରଚନା କରିଛନ୍ତି ଓଡ଼ିଆରେ ଅନନ୍ତ ଦାସ ହେବନି ପିଲାମାନେ ସେ ଶିଶୁ ଅନନ୍ତ ଦାସ ହେଉଛନ୍ତି ପଞ୍ଚସକା ଯୁଗର ସେ ବି ରଚନା କରିନାହାନ୍ତି ଚୈତନ୍ୟ ମଙ୍ଗଳ ଏବଂ ଅଚ୍ୟୁତ ଦାସ ଅଚ୍ୟୁତ ଦାସ ବି ହେବନି ପିଲାମାନେ ସେ ବି ମଧ୍ୟ ହେଉଛନ୍ତି ପଞ୍ଚସଖା ଯୋଗର ଜଣେ ଲେଖକ ଆଉ ରହିଗଲା ପିଲାମାନେ ଶେଷରେ ଜୟନନ୍ଦ ଜୟନନ୍ଦ ହେଉଛନ୍ତି ଚୈତନ୍ୟ ମଙ୍ଗଳର ଲେଖକ ସେ ମଧ୍ୟ ଜଣେ ପ୍ରସିଦ୍ଧ ଲେଖକ ଗଜପତି ଶାସନ ସମୟରେ ଦଶ ନମ୍ବରର ଉତ୍ତରଟା ହେବ ପିଲାମାନେ ଡି ବର୍ତ୍ତମାନ ଆମେ ଦେଖିବା ଏଗାର ନମ୍ବର ପ୍ରଶ୍ନ ହୁ କମ୍ପୋଜ୍ ସରସ୍ୱତୀ ବିଳାସନ যাকে আমি হিন্দু ল বলে কৌচা ড্যুরিং দ্য টাইম অফ প্রতাপুদ্রদেব প্রতাপুদ্রদেব শাসন সময় সরস্বতী বিলাশম লেখা যাই যেটা কি হিন্দু লুকু কুয়া যাচ্ছে হিন্দু মান শাসন ক্ষেত্রে এই সরস্বতী বিলাশম অত্যন্ত গুরুত্বপূর্ণ স্থান বহন করছি পিল হিন্দু ধর্ম সব আইন এ ভিতরে লেখা যাই প্রতাপ্রদ সবর লেখা যাই কি লোলা লক্ষ্মীধর কবি ଜୀବଦୟାଚାର୍ଯ୍ୟ ରାୟ ରାମାନ୍ଦ ପଣ୍ଡିତ ଗୋଦାବରୀ ମିଶ୍ର ପିଲାମାନେ ଏଠି ଉତ୍ତରଟି ହେବ ପିଲାମାନେ ଲୋଲା ଲକ୍ଷ୍ମୀଧର ଲୋଲା ଲକ୍ଷ୍ମୀଧର ମଧ୍ୟ ଥିଲେ ପ୍ରତାପ ରୁଦ୍ର ଦେବଙ୍କର ଜଣେ ରାଜଦରବାରର କବି ସେ ସରସ୍ୱତୀ ବିଳାସମ ରଚନା କରିଛନ୍ତି ଯେଉଁଟାକୁ ହିନ୍ଦୁ ଲ ବୋଲି ଆମେ କହୁଛେ ଷ୍ଟାର୍ ବାଲା ପ୍ରଶ୍ନ ପରୀକ୍ଷାକୁ ଆସିଯାଇପାରେ କବି ଡିଣ୍ଡିମା ଜୀବଦୟାଚାର୍ଯ୍ୟ କ'ଣ ରଚନା କରିଛନ୍ତି ପିଲାମାନେ সে ভক্তি ভাগবত রচনা করছেন রায় রামানন্দ কোন রচনা করছেন পিলা মানে জগন্নাথ বল্লভ নাটকম স্টার বা প্রশ্ন মানে এটা মনে রকি জগন্নাথ বল্লভ কি রচনা করি রায় রামানন্দ পণ্ডিত গোদাবরী মিশ্র কোন রচনা করছেন পিলা মানে যোগ চিন্তামণি যোগা চিন্তামণি যোগা উপরে সে রচনা করছেন তো এই এগারো নম্বর উত্তরটা হচ্ছে এ କିନ୍ତୁ ଏଗାର ନମ୍ବରର ସବୁ ଅପସନ୍ ଗୋଟିଏ ଗୋଟିଏ ଷ୍ଟାର୍ କୋଶ୍ଚିନ୍ ପିଲାମାନେ ଆକୁ ମନେ ରଖିଥିବେ ନେକ୍ସଟ ଆମେ ଆଲୋଚନା କରିବା ବାର ନମ୍ବର ପ୍ରଶ୍ନ ହୁଏ ଆଜ୍ ଦ ଲାଷ୍ଟ ରୁଲ୍ ଅଫ୍ ସୂର୍ଯ୍ୟବଂଶୀ ଗଜପତି ଡାଇନାସି ଅଫ୍ ଓଡ଼ିଶା ଓଡ଼ିଶାର ଯେଉଁ ସୂର୍ଯ୍ୟବଂଶୀ ଗଜପତି ରାଜବଂଶର ଶାସନ ଚାଲିଥିଲା ସେଇ ସୂର୍ଯ୍ୟବଂଶୀ ରାଜବଂଶର ଶେଷ ରାଜା କିଏ ଆମେ କହିବା ପିଲାମାନେ ଗୋଟେ କଥା ମୁଁ କହି ରଖିବି ପ୍ରତାପ ରୁଦ୍ର ଦାୟୀ ରହୁଛନ୍ତି গজপতি শাসনক দূর্বল কর সে বৈষ্ণব ধর্ম এতে ভক্তিভাব হয়ে গেলা শ্রীচৈতন্য প্রতীতি সে এতে বিমোহিত হয়ে গেলে যা রাজ রাজ্য শাসন পুরা দোহলি গলা সে ডাইরেক্টলি দায়ী কিন্তু তথাপি রাজা তো রাজা হোলে তো শেষ রাজাটি কি বার নম্বর প্রশ্ন পচারছে এটা দেখছি পিলষোত্তম দেব হবনি না পিলা মানে সে পরাক্রমী থিলে পুরুষোত্তম দেব ସେ ମଧ୍ୟ ମନ୍ଦିର ନିର୍ମାଣ କରିଥିଲେ ପୁରୁଷସ୍ତପୁରଠାରେ ସେ ହେଉଛନ୍ତି ରାଜବଂଶର ଦ୍ୱିତୀୟ ରାଜା ପ୍ରତାପ ରୁଦ୍ରଦେବ ପ୍ରତାପ ରୁଦ୍ରଦେବ ଲମ୍ବା ବର୍ଷ ଶାସନ କରିଛନ୍ତି ପିଲାମାନେ ତାଙ୍କ ଶାସନ ସମୟରେ ବୈଷ୍ଣବ ଧର୍ମ ଏତେ ଜୋର ପ୍ରସାର ପ୍ରସାର ହୋଇଥିଲା ବହୁ କବି ବହୁ ଲେଖକଙ୍କର ଆବିର୍ଭାବ ଏହି ସମୟରେ ହୋଇଥିଲା ଏବଂ ଏଇ ଯେଉଁ ପ୍ରତାପ ରୁଦ୍ରଦେବଙ୍କର ଶାସନ ହିଁ ଏହି ଗଜପତିମାନଙ୍କର ରାଜବଂଶକୁ ଦୁର୍ବଳ କରିଦେଇଥିଲା କିନ୍ତୁ ସେ ଶେଷ ଶାସକ ନଥିଲେ କାଳୁଆଦେବ ପ୍ରତାପ ରୁଦ୍ରଙ୍କର ପୁତ୍ର କାଳୁଆଦେବ ପ୍ରତା ରୁଦ୍ରଙ୍କର ମୃତ୍ୟୁ ପରେ ସିଂସନ ଆହରଣ କରିଥିଲେ ପିଲାମାନେ ସେ ବର୍ଷେ ତିନି ମାସ ଖଣ୍ଡେ ଶାସନ କରିଛନ୍ତି କାଳୁଆଦେବଙ୍କୁ ପ୍ରତା ରୁଦ୍ରଦେବଙ୍କର ଏମ୍ବିଟିଏସ୍ ମିନିଷ୍ଟର ହତ୍ୟା କରିଥିଲେ କାଳୁଆଦେବଙ୍କର ମୃତ୍ୟୁ ପରେ କଖାରୁଆ ଦେବ ମଧ୍ୟ ରାଜା ହୋଇଥିଲେ ଗୋଟେ ତିନି ମାସ ପାଇଁ ନବେ ଦିନର ରାଜା ସିଏ কখারুয়া মধ্য গজপতি রাজবংশ প্রতাপুদ্রদেব এম মিনির হত্যা করে পিলা মানে যা কি গোবিন্দ বিদ্যাধর সেই যেত হত্যা করেদ তা গজপতি রাজবংশ পতন হয়েছিল ভৈরাজবংশ শাসন তো ওড়িশ উত্তরটি হব বার নম্বর পিলা মানে লাস্ট রুলর হোক দেব কখারুয়া দেব ନେକ୍ସଟ ଆମେ ଦେଖିବା ତେର ନମ୍ବର ପ୍ରଶ୍ନ ତେର ନମ୍ବର ପ୍ରଶ୍ନ କ'ଣ କହୁଛି ହାଉ ମେନି ଇୟର୍ସ ରୁଲଡ୍ ସୂର୍ଯ୍ୟ ଏବଂ ପ୍ରତାପ ରୁଦ୍ର ଦେବ ଇନ୍ ଓଡ଼ିଶା ବୋଧହୁଏ କ୍ୱଶ୍ଚିନ୍ଟା ରିପିଟ୍ ହେଇଯାଇଛି ପ୍ରତାପ ରୁଦ୍ର ଦେବ କେତେ ବର୍ଷ ଶାସନ କରିଛନ୍ତି ତାଙ୍କର ଓଡ଼ିଶାରେ ପଚାରିଛି ପିଲାମାନେ ପ୍ରତାପ ରୁଦ୍ର ଦେବ ତାଙ୍କର ଶାସନ ସମୟରେ ଟୋଟାଲ ସେ ସମ୍ପୂର୍ଣ୍ଣ ପିଲାମାନେ ଏକଚାଳିଶ ବର୍ଷ ଶାସନ କରିଛନ୍ତି ଏକଚାଳିଶ ବର୍ଷ ଶାସନ କରିଛନ୍ତି ଇଏ ଗୋଟିଏ ଲମ୍ବା ଇତିହାସ ପିଲାମାନେ ଲମ୍ବା ସମୟ ଧରିକି ଶାସନ କରିଛନ୍ତି ପ୍ରତାପ ରୁଦ୍ର ଦେବ ସୂର୍ଯ୍ୟବଂଶୀ ଗଜପତି ରାଜା ତାପରେ ଆସିଲା ପିଲାମାନେ ଚଉଦ ନମ୍ବର ପ୍ରଶ୍ନ ଇନ୍ ହୁଇଚ୍ ଇୟର୍ ଚୈତନ୍ୟ କେମ ଟୁ ଓଡ଼ିଶା କେଉଁ ମସିହାରେ କେଉଁ ଅର୍ଷରେ ଚୈତନ୍ୟ ଓଡ଼ିଶା ଆସିଛନ୍ତି ଭକ୍ତିଶ୍ରେଣୀଟି ଚୈତନ୍ୟ ପନ୍ଦରଶହ ଦଶ ପନ୍ଦରଶହ ଏଗାର ପନ୍ଦରଶହ ବାର ପନ୍ଦରଶହ ତେର ପିଲାମାନେ ଚୈତନ୍ୟ ପ୍ରକୃତରେ ଓଡ଼ିଶା ଆସିଛନ୍ତି ପନ୍ଦରଶହ ଦଶ ମସିହାରେ ଶ୍ରୀଜଗନ୍ନାଥ ଧାମ ପୁରୀକୁ ଆସିଛନ୍ତି ବହୁ ସମୟ ଧରି ସେ ପୁରୀରେ ରହିଛନ୍ତି ତାଙ୍କ ବୈଷ୍ଣବ ଧର୍ମକୁ ପ୍ରଚାର ଆଉ ପ୍ରସାର କରିଛନ୍ତି ଏବଂ ପ୍ରତାପ ରୁଦ୍ରଦେବଙ୍କୁ ମଧ୍ୟ ବୈଷ୍ଣବ ଧର୍ମ ପ୍ରତି ଆକୃଷ୍ଟ କରିଛନ୍ତି ଶ୍ରୀ ଚୈତନ୍ୟ ପରୀକ୍ଷାରେ ପଚାରି ଦେଇପାରେ ହ୍ଵାଟ୍ ଇଜ୍ ଦ ୱେ ଅଫ୍ ସାଲଭେସନ୍ ବାଇ ଦ ଚୈତନ୍ୟ ଚୈତନ୍ୟଙ୍କ ଦ୍ୱାରା ସାଲଭେସନ୍ ମୁଖ୍ୟର ରାସ୍ତା କ'ଣ ଲାଗି ଏଇଟା ବି ପ୍ରଶ୍ନ ହୋଇଛି ମୁଁ ଦେଖିଛି ଅନ୍ୟରେ କୀର୍ତ୍ତନ भजन भक्ति एनटा माध्यम मुख्य प्राप्ति पार ठाकुर से पाखेरि जे पन्ध्र नम्बर प्रश्न पन्ध्र नम्बर प्रश्न कि पहिला ड्युरीङ द रूल अफ सूर्यवंशी गजपति डायनेस्टी इन ओडा सेभेन इयर हेल्ड बिटवीन हुम पहिला बढिया प्रश्न टे पछा स्टार वाला प्रश्न मन रो पर्ड आम ସୂର୍ଯ୍ୟବଂଶୀ ଗଜପତିମାନଙ୍କର ଯେତେବେଳେ ଶାସନ ଓଡ଼ିଶାରେ ଚାଲିଥିଲା ଗଜପତିମାନଙ୍କର କାହା ସହିତ ସତ ବର୍ଷ ଯୁଦ୍ଧ ଲାଗି ରହିଥିଲା ସାତ ବର୍ଷ କାଳ ଗୋଟେ ଯୁଦ୍ଧ ଲାଗି ରହିଥିଲା କାହା କାହା ଭିତରେ ଲାଗି ରହିଥିଲା ପ୍ରଶ୍ନ ପଚାରିଛି ପ୍ରତାପ ରୁଦ୍ର ଦେବ କ୍ରିଷ୍ଣ ଦେବ ରାୟ କାଳୁଆ ଦେବ କ୍ରିଷ୍ଣଦେବ ରାୟ କାଳୁଆ ଦେବ ତ ଅଳ୍ପ ସମୟ ରହିଲେ ପିଲାମାନେ ବର୍ଷେ ତିନି ମାସ ସାତ କୁଆଡ଼େ ସାତ ବର୍ଷ ଯୁଦ୍ଧ କରିବେ ଉତ୍ତର ହେବନି କଖାରୁଆ ଦେବ କ୍ରିଷ୍ଣଦେବ ରାୟ କଖାରୁଆ ଦେବ ତ ମୋଟେ ତିନିବର୍ଷ ତିନି ମାସ ରହିଲେ କୁଆଡ଼େ ହେବ ଏଇଟା ହେବନି ଗୋବିନ୍ଦ ବିଦ୍ୟାଧର କ୍ରିଷ୍ଣଦେବ ରାୟ ଗୋବିନ୍ଦ ବିଦ୍ୟାଧର ହେବନି ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ପ୍ରତାପ ରୁଦ୍ରଦେବଙ୍କର ଏମ୍ ବି ଡ଼ି ଡିଏସ୍ ମିନିଷ୍ଟର ପରେ ତାଙ୍କ ଉତ୍ତରାଧିକାରୀ କଖାରୁଆ ଦେବ ଏବଂ କାଳୁଆଦେବଙ୍କୁ ସେ ହତ୍ୟା କରିଥିଲେ ଭୋଇରାଜବଂଶ ପ୍ରତିଷ୍ଠା କରିଥିଲେ ତେଣୁ ସେ ଭୋଇ ରାଜା ହୋଇଗଲେ ତ ଏଇଠି ପିଲାମାନେ ଉତ୍ତରଟା ହେବ ପ୍ରତାପ ରୁଦ୍ରଦେବ ଏବଂ ବିଜୟାନଗର ରାଜା କ୍ରିଷ୍ଣଦେବ ରାୟ ଓଡ଼ିଶାର ଗଜା ଗଜପତି ରାଜା ସୂର୍ଯ୍ୟବଂଶୀ ଗଜପତି ରାଜା ପ୍ରତାପ ରୁଦ୍ରଦେବ ଏବଂ ବିଜୟାନଗରର ରାଜା କ୍ରିଷ୍ଣଦେବ ରାୟଙ୍କ ମଧ୍ୟରେ ସାତ ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଥିଲା ପିଲାମାନେ ଯେଉଁ ଯୁଦ୍ଧର ଶେଷ ପରିଣତିରେ ଗୋଟିଏ ଏଗ୍ରିମେଣ୍ଟ ହେଲା ଜୟବଲ୍ଲଭୀ ଦେବୀଙ୍କୁ ସେ ବିବାହ କଲେ କୃଷ୍ଣଦେବ ରାୟ ପନ୍ଦରର ଉତ୍ତରଟି ହେବ ପିଲାମାନେ ଏ ନେକ୍ସଟ ପ୍ରଶ୍ନ ଦେଖିବା ଷୋହଳ ନମ୍ବର ଷୋହଳ ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ ଦ ସେଭେନ୍ ଇୟର୍ ୱାର୍ ଫାଉଟ୍ ବିଟ୍ବିନ୍ सूर्यवंशी सुलर प्रतापरुद्रदेवं विजयनगर राजा कृष्णदेव राय फ्रम हुइच इयर टु हुइच इयर देखा पचार देला कहाँ समय कहाँ तो कहाँ जुद्ध होला एट पो नंबर नम्बर प्रश्न होला वर्ष युद्ध सत वर्ष जुद्ध है सूर्यवंशी गजपति राजा प्रतापर रुद्रदेव ए विजयनगर राजा कृष्णदेव राय मध्य सात वर्ष जुद्ध लाग्छ टु को पन्ध्रश बार टु पन्ध्रश असी खिष्टाब्द ହେବନି ପିଲାମାନେ ଏବଂ ପନ୍ଦରଶହ ତେରଠୁ ସରି ପନ୍ଦରଶହ ବାର ଠାରୁ ପନ୍ଦରଶହ ଅଣେଇଶ ହିତାବ୍ଦ ଉତ୍ତରଟି ହେବ ପିଲାମାନେ ଏହା ଏ ଏହି ସାତ ବର୍ଷ ହେଉଛି ତାଙ୍କ ଭିତରେ ଯୁଦ୍ଧ ହୋଇଥିଲା ପନ୍ଦରଶହ ତେରଠୁ ପନ୍ଦରଶହ କୋଡ଼ିଏ ହେବନି ପନ୍ଦରଶହ ଚଉଦରୁ ପନ୍ଦରଶହ ଏକୋଇଶ ହେବନି ପନ୍ଦରଶହ ପନ୍ଦରଠୁ ପନ୍ଦରଶହ ବାଇଶ ସବୁଗୁଡ଼ିକ ଜାଣିକି ଗୋଟେ ସିରିଏଲ୍ ଡେଟ୍ ଉପରେ ସାତ ବର୍ଷ ଗେପ୍ରେ ପ୍ରଶ୍ନର ଆନ୍ସର ଅପସନ୍ ଗୁଡ଼ିକ ରହିଅଛି ତ ପ୍ରକୃତରେ ଏଇଠି ଉତ୍ତରଟି ହେବ ପିଲାମାନେ ପନ୍ଦରଶହ ବାର ମସିହା ଠାରୁ ପନ୍ଦରଶହ ଅଣେଇଶ ମସିହା ଏହି ସାତ ବର୍ଷ କାଳ ଓଡ଼ିଶାର ଗଜପତି ରାଜା ପ୍ରତାପ ରୁଦ୍ରଦେବଙ୍କ ସହିତ ବିଜୟାନଗର ମହାପରାକ୍ରମୀ ରାଜା ୱାର୍ଫେୟାର ବହୁତ ଟ୍ୟାଲେଣ୍ଟେଡ୍ ରାଜା କ୍ରିଷ୍ଣ ଦେବ ରାୟଙ୍କ ସହିତ ସପ୍ତବର୍ଷ ଯୁଦ୍ଧ ଲାଗି ରହିଥିଲା ଶେଷ ପରିଣତିରେ ପ୍ରତାପ ରୁଦ୍ରଦେବ ପରାଜୟ ସ୍ୱୀକାର କରିଥିଲେ କିନ୍ତୁ ନିଜର ରାଜ୍ୟ ହରାଇ ନ ଥିଲେ ରାଜ୍ୟରେ ରହିଥିଲେ ଚୁକ୍ତିରେ ରହିଥିଲା ଯେ ତାଙ୍କ କନ୍ୟାଙ୍କୁ ସେ କ୍ରିଷ୍ଣ ଦେବ ରାୟଙ୍କ ସହିତ ବିବାହ କରିବି ଏବଂ ବିବାହ ବି କରାଇଥିଲେ କିନ୍ତୁ ତାଙ୍କର କନ୍ୟା ଜୟବଲ୍ଲଭୀ ଦେବୀ କ୍ରିଷ୍ଣଦେବ ରାୟଙ୍କର ବିଶ୍ୱାସ ଭାଜନ ହୋଇପାରି ନ ଥିଲେ ବହୁ ଦୁଃଖ କଷ୍ଟରେ ତାଙ୍କ ଜୀବନଟି ବିତିଥିଲା ଏହା ଥିଲା ଏଇ ଯେଉଁ ଚୁକ୍ତିର ବିବରଣୀ ପିଲାମାନେ ଏବଂ ଆଜିର ଆମର ଏଇ ଯେଉଁ ଗଜପତି ଶାସନ ଓଡ଼ିଶାରେ ସୂର୍ଯ୍ୟବଂଶୀ ଗଜପତିର ହେଇଥିଲା ମୋର ଶେଷ ଗୁଡ଼ିଏ ମୁଁ ଆଶା କରୁଛି ଆମର ଏଇସବୁ ଆଲୋଚନା ଆପଣମାନଙ୍କର ପ୍ରଶ୍ନର ହାତ ମୁଠାରୁ ଫିଟିବ ନାହିଁ ଆଶା କରୁଛି ମୋର ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପ୍ରେ ଏହାକୁ ସେୟାର୍ କରିବେ ବନ୍ଦେ ଉତ୍କଳ ଜନ୍ନୀ